ରାନୁ ବୋଲି ଗୋଟେ ଚଢ଼େଇ ଥିଲା। ସିଏ ବହୁତ ଗରିବ ଥିଲା ଆଉ ସଚ୍ଚୋଟ ଥିଲା। ସେ ବହୁତ ଭଲ ଥିଲା। ଜଙ୍ଗଲରେ ଯାହାର ଯାହା ବି ହେଲେ ସେ ସମସ୍ତଙ୍କ କଥା ବୁଝେ। ଇଏ କଣ? ଖରା ଦିନ ତ ଧୀରେ ଧୀରେ ଚାଲିଯିବ, ତାପରେ ପୁଣି ବର୍ଷା ଆସିବ। ହେଲେ ଆଜି ପର୍ଯ୍ୟନ୍ତ ବି ମୁଁ ଗୋଟେ ସୁରକ୍ଷିତ ବସା କି ସୁରକ୍ଷିତ ଘରଟେ କରିପାରିଲିନି। ମୋ ପାଖରେ ତ କିଛି ବି ନାହିଁ। ମୁଁ ବର୍ଷା ଦିନରେ କେମିତି ରହିବି, କଣ କରିବି? କାଳୁ ଚଢ଼େଇ ରାନୁର ବହୁତ ଭଲ ସାଙ୍ଗ ଥିଲା। ଆଉ ସିଏ ସବୁବେଳେ ରାନୁ ବିଷୟରେ ହିଁ ଭାବୁଥାଏ। ରାନୁ କେମିତି ଭଲରେ ରହିବ ବୋଲି ବିଚାରୀ ରାନୁ ଚଢ଼େଇଟା କେତେ ଭଲ, ସମସ୍ତଙ୍କ କଥା ବୁଝି ସମସ୍ତଙ୍କ ବିପଦ ସମୟରେ ଛିଡ଼ା ହୁଏ। ହେଲେ ଦେଖୁନ ସେ କେତେ ହଇରାଣ ହେଉଛି। ତାର ଘରଟିଏ ନାହିଁ ବୋଲି ସେ କେତେ ଅସୁବିଧାରେ ପଡ଼ୁଛି। ଭଗବାନ ତାକୁ କାହିଁକି ହଇରାଣ କରୁଛନ୍ତି? ହଠାତ୍ କାଳୁ ରାନୁ ପାଖକୁ ଆସିକି କହିଲା, ରାନୁ ଭଉଣୀ, ତମେ ତ ବହୁତ ଅସୁବିଧାରେ ରହୁଛ। ଆଗକୁ ତ ବର୍ଷା ଆସିବ। ଏଯାଏଁ ତମେ ଗୋଟେ ସୁରକ୍ଷିତ ଘର କଲନି। ତମେ ଆଗକୁ କେମିତି ରହିବ? ତମେ ଗୋଟେ କାମ କରିବ, ନହେଲେ ତମେ ମୋର ତ ଘର ବଡ଼ ଅଛି, ତମେ ମୋ ଘରେ ରହିପାରିବ, କିଛି ଅସୁବିଧା ନାହିଁ। ଏମିତି କହି କାଳୁ ସେଠାରୁ ଉଡ଼ିକି ଚାଲିଗଲା ତା କାମରେ। ତାପରେ ରାନୁ ସେଠୁ ଉଡ଼ିକି ଦାନା ଖୋଜିବା ପାଇଁ ଜଙ୍ଗଲକୁ ଚାଲିଗଲା। ଏମିତି ବାଟରେ ଯାଉ ଯାଉ ସିଏ ଯାଇ ଗୋଟେ ଫଳ ବଗିଚା ଦେଖିଲା। ଅତି ସୁନ୍ଦର ଫଳ ବଗିଚା। ଆଉ ସେଇ ଫଳ ବଗିଚା ପାଖରେ ସିଏ ଓହ୍ଲେଇ ଗଲା। କେତେ ସୁନ୍ଦର ଫଳ ବଗିଚା ହେଇଛି, କେତେ ଫଳ ହେଇଛି, ମୁଁ ଖାଇବି ଆଉ ଜଙ୍ଗଲରେ ପକ୍ଷୀମାନଙ୍କ ପାଇଁ ନେଇଯିବି। ଏହା କହି ସିଏ ଫଳ ଖାଇବାରେ ଲାଗିଲା। ହଠାତ୍ ସେଇଠି ଫଳ ଖାଉ ଖାଉ ତା ଆଗରେ ଆସି ଜଣେ ଦେବୀ ଆସି ଛିଡ଼ା ହେଇଗଲେ। ଚଢ଼େଇ, ମୁଁ ହଉଛି ଗନ୍ଧର୍ବ କନ୍ୟା। ମୁଁ ଏଠି ବହୁତ ଦିନ ହେଲାଣି ଅଭିଶପ୍ତ ହେଇକି ରହିଛି। ଏଇ ଜଙ୍ଗଲକୁ କେହି ବି ଆସନ୍ତିନି। ତମେ ବହୁତ ଭଲ ଚଢ଼େଇ ବୋଲି ଏଠିକି ଆସିପାରିଲ। ତମ ହୃଦୟ ବହୁତ ସଫା ଆଉ ତମେ ବହୁତ ପରୋପକାରୀ। ସେଥିପାଇଁ ମୋତେ ଅଭିଶାପରୁ ମୁକ୍ତ ମିଳିଲା ଆଉ ମୁଁ ଆଜି ମୁକ୍ତ ହେଇଗଲି। ମୁଁ ତୁମକୁ କିଛି ଉପହାର ଦେବାକୁ ଚାହୁଁଛି। ଯେହେତୁ ତୁମେ ମୋତେ ଅଭିଶାପରୁ ମୁକ୍ତ କରିଛ, ଏଇ ଗଛଟି ନିଅ, ତୁମ ବଗିଚାରେ ନେଇ ପୋତିଦେବ। ଏହା ତୁମକୁ ବହୁତ କିଛି ସାହାଯ୍ୟ କରିବ। ଇଏ ଗୋଟେ ଯାଦୁଇ ଗଛ। ଆକୁ ତୁମେ ଯାହା ମାଗିବ ସେ ତୁମକୁ ଦେବ। ହେଲେ ଆର କେବେ ମନ୍ଦ ବ୍ୟବହାର କରିବ ନାହିଁ। ଧନ୍ୟବାଦ ମୋତେ ଏତେ ସାହାଯ୍ୟ କରିଥିବାରୁ। ବହୁତ ଠିକ୍ ଅଛି, ଯେତେବେଳେ ବି ତୁମର ସାହାଯ୍ୟ ଦରକାର ପଡ଼ିବ ତମେ ଖାଲି ମୋତେ ମନେ ପକାଇଦେବ। ମୁଁ ଆସିକି ଏଠି ତୁମ ପାଖରେ ପହଞ୍ଚିଯିବି। ଏବେ ମୋତେ ଯିବାକୁ ଦିଅ। ଏମିତି କହି ଗନ୍ଧର୍ବ କନ୍ୟା ସେଠୁ ଚାଲିଗଲେ। ଗଛ ଭାଇ, ସତରେ କଣ ତୁମେ ମୋତେ ସାହାଯ୍ୟ କରିବ? ମୋର ଗୋଟେ ଘର ଦରକାର, କାହିଁକି ନା ଘର ବିନା ମୁଁ ବହୁତ ହଇରାଣ ହେଉଛି। ଆଗକୁ ବର୍ଷା ଆସୁଛି, ମୋ ପାଖରେ ଗୋଟେ ଭଲ ଘର ନାହିଁ। ମୋତେ ଗୋଟେ ଘର ଦେବ? ହଁ, ମୁଁ ତୁମକୁ ଗୋଟେ ସୁରକ୍ଷିତ ଘର ଦେବି। ତୁମେ ବ୍ୟସ୍ତ ହୁଅ ନାହିଁ। ମୁଁ ତୁମ ପାଇଁ ଏବେ ଗୋଟେ ଘର ପ୍ରସ୍ତୁତ କରିଦେବି। ଏମିତି କହି ଗଛ ରାନୁ ଚଢ଼େଇ ପାଇଁ ଗୋଟେ ଘର ପ୍ରସ୍ତୁତ କରିଦେଲା। ଘରଟି ବହୁତ ସୁନ୍ଦର ଥିଲା ଆଉ ସେ ଘରେ ସବୁ ପ୍ରକାର ସୁବିଧା ଥିଲା। ରାନୁ ଦେଖି ଏହା ବହୁତ ଖୁସି ହେଲା। ରାନୁ ଚଢ଼େଇ ସେଇ ଘରେ ଖୁସିରେ ଖୁସିରେ ଯାଇକି ରହିଲା। ଆଉ ବର୍ଷା ଆସିଲେ ତାକୁ ଡର ନଥିଲା କି ଖରା ହେଲେ ବି ତାକୁ ଭୟ ନଥିଲା, କାହିଁକି ନା ସେ ଘରେ ସିଏ ସୁରକ୍ଷିତ ଥିଲା ଆଉ ବହୁତ ଖୁସିରେ ହିଁ ଥିଲା। ହେଲେ ଏଇସବୁ କଥା କାଳୁ ବୁଝିପାରୁନଥାଏ। ହଠାତ୍ ରାନୁ ପାଖରେ ଏମିତି ଘର କୋଉଠୁ ଆସିଲା? କାଲି ଯିଏ ଏତେ ଗରିବ ଥିଲା ଆଜି ସିଏ ଏତେ ଧନୀ କେମିତି ହେଲା? ଏଇଥିରୁ ତ ଗୋଟେ କଥା ବୁଝା ପଡ଼ିଲା, ଯଦି ଆମେ ଜୀବନରେ ଭଲ କାମ କରିଥିବା ତାହେଲେ ଆମକୁ ନିଶ୍ଚୟ କେହି ନା କେହି ଆସି ସାହାଯ୍ୟ କରିବ। ସେଥିପାଇଁ ଆମେ ଜୀବନରେ ସବୁବେଳେ ଭଲ କାମ କରିବା ହିଁ ଦରକାର।